ପରବର୍ତ୍ତୀ ଖବର ଖୋଜିବା। ପୁଣି ଲଜ୍ଜ, ନାବାଳିକାକୁ ଗଣଦୁଷ୍କର୍ମ ହତ୍ୟା ଉଦ୍ୟମ। ମଧ୍ୟପ୍ରଦେଶର ମନ୍ଦସୌରରେ ସାତ ବର୍ଷର ନାବାଳିକା ସହ ଗଣଦୁଷ୍କର୍ମ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି। ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଇରଫାନ ଓ ଆସିଫ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ପୁଲିସ। ଅଭିଯୁକ୍ତ ଦୁଇ ନାବାଳିକାକୁ ଲଡୁ ଦେଖାଇ ସ୍କୁଲରୁ ନେଇଯାଇଥିଲେ। ଏହାପରେ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଇନ୍ଦୋରର ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ପୀଡ଼ିତାର ଚିକିତ୍ସା ଚାଲିଛି। ଆଘାତ ଏତେ ଗୁରୁତର ଥିଲା ଯେ ସାତ ଘଣ୍ଟା ଧରି ନାବାଳିକାର ଅସ୍ତ୍ରୋପଚାର ଚାଲିଥିଲା। ଡାକ୍ତର କହିଛନ୍ତି ନାବାଳିକା ସୁସ୍ଥ ହେବା ପାଇଁ 15ରୁ 20 ଦିନ ଲାଗିପାରେ। ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସାରା ଦେଶରେ ଏ ଘଟଣାକୁ ନିନ୍ଦା କରାଯାଉଛି। ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୌସୁମୀ ବର୍ଷାର ସୂଚନା ପାଇ ବିଭିନ୍ନ ଜିଲ୍ଲାରେ ଚାଷୀ ବୁଣିଲେ ଧାନ ବିହନ, ମାତ୍ର ବର୍ଷା ଅଭାବରୁ ହେଲାନି ଗଜା। ସରକାରୀ ସ୍ତରରେ ବିହନ ଯୋଗାଣ ପରେ ଏବେ ଆଉ ନାହିଁ ବିହନ। ସେପଟେ କୃଷି ବିଭାଗ ବି ଟେକି ଦେଇଛି ହାତ, ମୁଣ୍ଡରେ ହାତ ଦେଇ ବସିଛନ୍ତି ନୟାଗଡ଼ ବୌଦ୍ଧ ଜିଲ୍ଲାର ହଜାର ହଜାର ଚାଷୀ। ନୟାଗଡ଼ ଜିଲ୍ଲାରେ ଧାନ ବିହନ ସଙ୍କଟ, ଚିନ୍ତାରେ ପଡ଼ିଛି ଚାଷୀ। ସରକାରୀ ବିହନ ବିକ୍ରୟ କେନ୍ଦ୍ରରେ ଆଉ ନାହିଁ ବିହନ, ଆସି ଫେରୁଛନ୍ତି ଚାଷୀ। ହଜାରେ ଏକ ଏବଂ ପୂଜା ଭଳି ବିହନ ବଦଳରେ ବାଧ୍ୟ ହୋଇ ଅନ୍ୟ ବିହନ କିଣୁଛନ୍ତି ଚାଷୀ। ମୌସୁମୀକୁ ଦେଖି ବିଲରେ ବିହନ ବୁଣିଥିଲେ ଚାଷୀ, ମାତ୍ର ବର୍ଷା ଅଭାବ ଯୋଗୁଁ ସବୁ ବିହନ ନଷ୍ଟ ହୋଇଗଲା। ସେପଟେ ସରକାରଙ୍କ ପକ୍ଷରୁ ଜିଲ୍ଲାକୁ 6500 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଥିଲା, ମାତ୍ର ଚାଷୀମାନେ ତାହା ବୁଣି ଦେଇଥିବାରୁ ପୁଣି ବିହନ ମଗାଯାଇଛି। ବିହନ ଆସିଲେ ତାହା ଯୋଗାଯିବ ବୋଲି କହିଛନ୍ତି ଉପକୃଷି ନିର୍ଦ୍ଦେଶକ। ଆମେ ଯେତେବେଳେ ଧାନ ବୁଣା ହେଲା, ଖରାଟିଆ ଧାନ, ଏଠୁ ମଧ୍ୟ ବିହନ ନେଇକି ବୁଣିଥିଲୁ। ବୁଣିଲା ପରେ ମାନେ ମୌସୁମୀ ଆସିଲାନି, ଯେହେତୁ ସେ ଧାନ ଗୁଡ଼ା ଅଳ୍ପ ଗଛ ହୋଇକି ସେ ସବୁ ଲୋପ ପାଇଗଲା। ଲୋପ ପାଇଗଲା ପରେ ଆସିଲୁ ଆଉ ଥରେ ଧାନ ପାଇଁ, ବର୍ତ୍ତମାନ ସେଇ ଧାନ ବି ଏଠାରେ ମିଳୁନାହିଁ। ମୌସୁମୀ ଭାଇ ମାନେ କିଛି ତାର ସେ ଇଏ ପାଇଲାନି, ଖରା ନିର୍ଘାତିଆ ଖରା ଯୋଗୁଁ ସେ ସବୁ ପୋଡ଼ିକିରି ମରିଗଲା। ତେଣୁକରି ଆସିଛୁ ଫେରେ ଆଉ ଥରେ ବିହନ ନେଇକିରି ଇଏ କରିବୁ ପକେଇବୁ ବୋଲି, ନାହିଁ ବିହନ ନାହିଁ କରୁଛନ୍ତି ଯେ ନାହିଁ କିଛି ବୋଲି। ଚାଷୀମାନଙ୍କର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସେମାନେ ଯେଉଁ କାଳ ବୈଶାଖୀକୁ ଦେଖି ବୁଣିଦେଲେ, ସେମାନେ ଭାବୁଛନ୍ତି ଯେ ସରକାରଙ୍କ ପାଖରେ ଆଉ ବିହନ ରହିବ ବୋଲି, କିନ୍ତୁ ଆଉ ବିହନ ନାହିଁ। ଆମେ ସରକାରଙ୍କୁ କହୁଛୁ ଆଉ କିଛି ବିହନ ଯୋଗାଇ ଦେବାକୁ, ସର୍ଟ ଡ୍ୟୁରେସନ୍ ଯେଉଁ ପୂଜା ହଜାରେ କହୁଛନ୍ତି ଆଉ ମିଳିବନି। ଯେଉଁମାନଙ୍କର କ୍ଷତି ହେଉଛି, ଆଗୁଆ ବୁଣି ଦେଇଛନ୍ତି, ସେଇଟା ପାଇଁ ସରକାରଙ୍କୁ ସେମାନେ ତହସିଲଦାରଙ୍କୁ କଥାବାର୍ତ୍ତା କରିବେ। ବୌଦ୍ଧ ଜିଲ୍ଲାର ହଜାର ହଜାର ଚାଷୀଙ୍କୁ ଘାରିଛି ବିହନ ଚିନ୍ତା। ଜିଲ୍ଲାରେ ହଜାରେ ଏକ ଏବଂ ପୂଜା କିସମର ଧାନ ବିହନ ଚାହିଦା ଥିଲେ ସୁଦ୍ଧା ମିଳୁନି ବିହନ। ବିହନ ପାଇଁ ସେବା ସମବାୟ ସମିତି, ବ୍ଲକ ଏବଂ କୃଷି କାର୍ଯ୍ୟାଳୟ ଦୌଡ଼ୁଛନ୍ତି କୃଷକ। ସେପଟେ ଜିଲ୍ଲା ପାଇଁ 9947 କ୍ୱିଣ୍ଟାଲ ଧାନ ବିହନ ଆବଶ୍ୟକ ଥିବାବେଳେ ମିଳିଛି ମାତ୍ର 2990 କ୍ୱିଣ୍ଟାଲ ବିହନ। ବିହନ ପାଇଁ କୃଷି ବିଭାଗ ଜରିଆରେ ଜିଲ୍ଲା ସମବାୟ ବିଭାଗ ନିଗମ ସଂସ୍ଥାକୁ ଟଙ୍କା ପଠାଯାଇଥିଲେ ବି ଜିଲ୍ଲାରେ ଏଯାଏଁ ପହଞ୍ଚିପାରିନି ଧାନ ବିହନ। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ଚାଷୀଙ୍କ ଚାହିଦା ମୁତାବକ ବିହନ ପହଞ୍ଚିନଥିବାରୁ ଖୋଲା ବଜାରରୁ ବିହନ କିଣୁଛନ୍ତି ଚାଷୀ। ଧାନ ତ ବିହନ ମିଳିବାର ନାହିଁ କି କେନ୍ଟା ସୋସାଇଟିରେ ନାହିଁ ମିଳିବାର କି ଏ ଅଫିସରେ ନାହିଁ ମିଳିବାର କି ବହୁ ଜିଲ୍ଲାରେ ବି ନାହିଁ ମିଳିବାର କି କେନ୍ ଧାନ ବୋଲୁଛନ୍। ଆମେ ଏନେ ସେନେ ଖୋଜୁଛୁ ଧାନ ନାହିଁ ପାଇବାର କି ସନ୍ନା ପୂଜା ହଜାରେ ଏକ ଲଲାଟ ସମ୍ପ୍ରଦାୟ କେନ୍ଟା ନାହିଁ ମିଳିବାର କି। ଆମର ଯାହା ଇଣ୍ଡେଣ୍ଟ ଥିଲା, ଆମେ ମାସେ ପୂର୍ବରୁ ଇଣ୍ଡେଣ୍ଟ ଦେଇଥିଲୁ 9947 କ୍ୱିଣ୍ଟାଲ, ସେଇ ଏଗ୍ନେଷ୍ଟରେ ବର୍ତ୍ତମାନ ଅଦ୍ୟାବଧି 2990 କ୍ୱିଣ୍ଟାଲ ମାତ୍ର ଆମେ ସିଡ୍ସ ପାଇଛୁ, ଏବଂ 40ଟା ସୋସାଇଟିକୁ ଦିଆହେଇଛି, 2ଟା ସୋସାଇଟିକୁ ଦିଆଯାଇ ନାହିଁ। ଆଉ ଅବଶିଷ୍ଟ ଆମର ଯେଉଁ ଡିମାଣ୍ଡ ଅଛି ସୋସାଇଟିର ପୂଜା ଆଉ ହଜାର ଏକ, ସେ ଧାନ ଏଯାବତ ପହଞ୍ଚି ନାହିଁ। ଯଦିଓ ଆମର 42ଟା ସୋସାଇଟିର ଆଡ଼ଭାନ୍ସ ଆମେ ଡ୍ରାଫ୍ଟ କରିକି ସିଡ୍ସ କର୍ପୋରେସନ ପଇସା ଡିପୋଜିଟ୍ କରିଛୁ। ଜିଲ୍ଲାରେ ଏ ବର୍ଷ ଆମେ ପ୍ରାୟ 8000 କ୍ୱିଣ୍ଟାଲ ବିହନ ଆମ ଆପ୍ରୁଭାଲ ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 4074 କ୍ୱିଣ୍ଟାଲ ବିହନ ଆମେ 39ଟି ପ୍ୟାକ୍ସ 36ଟି ପ୍ରାଇଭେଟ୍ ଡିଲରକୁ ଯୋଗାଇ ସାରିଲୁଣି। ଆଉ ଆମର ଯେଉଁ ବିହନର ଯେଉଁ ଡିମାଣ୍ଡ ରହିଛି ଚାଷୀଙ୍କର, ବିଶେଷ ଭାବରେ ପୂଜା ଆଉ ହଜାର ଏକର ରହିଛି, ଏବଂ ଗତକାଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏହା ଉପରେ ମିଟିଂ ନେଇଥିଲେ ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ 5 ଦିନ ଭିତରେ ଆମେ ପ୍ରାୟ 2000 କ୍ୱିଣ୍ଟାଲ ବିହନ ପାଇବୁ। ଗଡ଼ି ଚାଲିଛି ଦିନ, ସେପଟେ ନାହିଁ ବିହନ, ଜମି ପଡ଼ିଛି ପଡ଼ିଆ, ମୁଣ୍ଡରେ ହାତ ଦେଇ ବସିଛନ୍ତି ନୟାଗଡ଼ ଏବଂ ବୌଦ୍ଧର ହଜାର ହଜାର ଚାଷୀ। ନୟାଗଡ଼ରୁ ନବକିଶୋର ମିଶ୍ର ଓ ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।